Good morning friends. ସକାଳୁ ଉଠି ଦେଖିଲି ବାପା ଜଣେ ଭାଇଙ୍କୁ ଡାକି ଆମ ବାରିରେ ଥିବା ବୁରକୋଳି ଗଛରୁ ପାଚିଲା ବୁର ତୋଳିବା ପାଇଁ କହିଛନ୍ତି। ଭାଇ ଜଣକ ପାଚିଲା ବୁର ସବୁ ତୋଳି ଆଣି ଦେଇଥିଲେ। ତାପରେ ଆଜି ସକାଳୁ ଝିଅ କାନ୍ଦୁଥିବା ଯୋଗୁଁ ମୁଁ ତାକୁ ଧରି ଟିକେ ଜଳଖିଆ କରିନେଲି। ତାପରେ ବାପା ମା ମିଶି ବେଳା ରୋଷେଇ ପାଇଁ ପରିବା କାଟିଦେଲେ। ଏପଟେ ମୁଁ ଟିକେ ଝିଅକୁ ଆଣି ଶୁଏଇଦେଲି। ସିଏ ତା'ର କାନ୍ଥରେ ନାଁ ଲେଖା ହେଇଥିବା ଦେଖି ଭାରି ଖୁସି ହେଉଥାଏ। ତାପରେ ଏପଟେ ମୁଁ ଆସି ରୋଷେଇ କାମରେ ଲାଗି ପଡ଼ିଲି। ତାପରେ ରେଡ଼ି ହେଇଗଲା ମୋର ଭାତ ଡାଲି ସହିତ ସନ୍ତୁଳା ଆଉ କଦଳୀ ଭଜା। ତାପରେ ମୁଁ ବଡ଼ା ବଡ଼ି କରି ବାପା ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ନିଜେ ବାଢ଼ି ଖାଇନେଲି। ସକାଳୁ ତୋଳା ହେଇଥିବା ବୁରକୋଳିକୁ ଖଟା କରିବା ପାଇଁ ବାପା ମା ବାଛୁଥିଲେ। ସେହି ସମୟରେ ଖାଇବାକୁ ଭାରି ଇଚ୍ଛା ହେଉଥାଏ। ସେତେବେଳେ ସ୍ୱାମୀ ମହାଶୟ କହିଲେ, ଯାଅ ଟିକେ ଲୁଣ ଲଙ୍କା ସହିତ ପାଗ କରି ଆଣିବ, ବୁରକୋଳି ଖାଇବି। କ'ଣ କରିବି, ଆଣି ଲୁଣ ଲଙ୍କା ନେଇ ତାଙ୍କୁ ଦେଲି। ନେଇ ଦେଲାବେଳେ ଲାଳ ଗଡ଼ୁଥାଏ, ହେଲେ ଝିଅର ଦେହ ଖରାପ ହେବ ବୋଲି ଭାବି ମନକୁ ମାରିଦେଲି। ଏପଟେ ସ୍ୱାମୀ ମହାଶୟ ଦେଖୁନାହାନ୍ତି, ମୋତେ କେମିତି ଦେଖେଇ ଦେଖେଇ ଖାଉଛନ୍ତି। ହେଲେ କ'ଣ କରିବା, ଝିଅର ଦେହ କଥା ତ ଭାବିବା ଉଚିତ ନା। ସନ୍ଧ୍ୟା ସମୟରେ ସବୁଦିନେ ତ ବଡ଼ ମା ଆସନ୍ତି, କିନ୍ତୁ ଆଜି ମଉସା ତାଙ୍କ ନାତୁଣୀକୁ ଦେଖିବା ପାଇଁ ଆସିଥିଲେ। ମୁଁ ମଉସାଙ୍କ ପାଇଁ ଚା ବନେଇ ନେଇ ଦେଇଥିଲି। ରାତି ହେବାରୁ ରୁଟି ସହିତ ସନ୍ତୁଳାକୁ ଖାଇ ନେଇଥିଲୁ। ତାପରେ ୟାଙ୍କ ପାଇଁ ଟିକେ ମୁଁ ଗ୍ରୀନ୍ ଟି ବନେଇ ନେଇ ଦେଇ ଦେଇଥିଲି। ରାଧାରାଣୀ ସହିତ ଶୋଇପଡ଼ିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।